ସମସ୍ତଙ୍କୁ ନମସ୍କାର। ଆସନ୍ତୁ ସଂକ୍ଷିପ୍ତରେ ଜାଣିବା ପବିତ୍ର ବାଇବେଲରେ ଥିବା ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ସମ୍ବନ୍ଧରେ। ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ହେଉଅଛି ପୁରାତନ ନିୟମର ଏକ ମହତ୍ତ୍ୱପୂର୍ଣ୍ଣ ଭାବବାଣୀର ପୁସ୍ତକ, ଯାହାକୁ ବୁକ୍ ଅଫ୍ ମଲାଖି ବୋଲି କୁହାଯାଏ। ମଲାଖିର ଅର୍ଥ ହେଉଅଛି ମୋହର ଦୂତ। ଏଥିରେ ଚାରୋଟି ଅଧ୍ୟାୟ ଏବଂ 55ଟି ପଦ ରହିଅଛି। ଏହି ପୁସ୍ତକର ଲେଖକ ହେଉଅଛନ୍ତି ଭବିଷ୍ୟତ ବକ୍ତା ମଲାଖି। 450 ବିସିରୁ 430 ବିସି ମଧ୍ୟରେ ଏହି ପୁସ୍ତକଟିକୁ ଲେଖାଯାଇଅଛି ବୋଲି ଅନୁମାନ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ପୁସ୍ତକରେ ଦିଆଯାଇଥିବା ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ। ପ୍ରଥମ, ଇସ୍ରାଏଲ ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର ପ୍ରେମ। ଦ୍ୱିତୀୟ, ଯାଜକମାନଙ୍କର ତ୍ରୁଟି ହେତୁ ପରମେଶ୍ୱରଙ୍କର ଭର୍ତ୍ସନା। ତୃତୀୟ, ଲୋକମାନଙ୍କର ଅନ୍ୟାୟ। ଚତୁର୍ଥ, ଦଶମାଂଶ ସମ୍ବନ୍ଧରେ ଶିକ୍ଷା। ପଞ୍ଚମ, ପ୍ରଭୁଙ୍କର ଦିନ କିପରି ଉପସ୍ଥିତ ହେବ, ସେହି ସମ୍ବନ୍ଧରେ ଶିକ୍ଷା। ଷଷ୍ଠ, ଏଲିୟ ଭବିଷ୍ୟତ ବକ୍ତାଙ୍କ ପୁନଃ ଆଗମନ ନିମନ୍ତେ ଭାବବାଣୀ। ଏହି ସମସ୍ତ ମୁଖ୍ୟ ବିଷୟବସ୍ତୁ ଏହି ପୁସ୍ତକରେ ରହିଅଛି। ତେବେ ଆସନ୍ତୁ ଜାଣିବା ଏହି ପୁସ୍ତକଟିକୁ ପଢ଼ିବା ଦ୍ୱାରା ଆମ୍ଭମାନଙ୍କୁ କେଉଁ ସବୁ ଆତ୍ମିକ ବିଷୟ ଶିଖିବାକୁ ମିଳେ। ପ୍ରଥମ, ହୃଦୟର ସହିତ ପରମେଶ୍ୱରଙ୍କୁ ଆଦର କରିବା। ଦ୍ୱିତୀୟ, ଅଧା ଅଧୁରା ସେବା ପରମେଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ନୁହେଁ। ତୃତୀୟ, ପରମେଶ୍ୱର ସଦାସର୍ବଦା ବିଶ୍ୱାସଯୋଗ୍ୟ ଅଟନ୍ତି। ଏହି ସମସ୍ତ ଆତ୍ମିକ ଶିକ୍ଷା ଏହି ପୁସ୍ତକଟିକୁ ପଢ଼ିବା ଦ୍ୱାରା ଆମ୍ଭମାନଙ୍କୁ ଶିଖିବାକୁ ମିଳିଥାଏ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।